Hi friends, good evening to all of you. I hope କି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜି ଆମର ଛୋଟିଆ କିଚେନ୍ ଗାର୍ଡ଼େନଟେ ଅଛି, ସେଇଟା ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋ ବାପା ଏଠି ବାଇଗଣ ଲଗେଇଛି। ଏଇଠି ବାଇଗଣ ଗଛ ଗୁଡ଼ା, ବାଇଗଣ ଏତେ ହେଇନି, ଗୋଟେ ଗୋଟେ ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଏଇଟା ଟମାଟୋ ଲଗେଇଛି। କେମିତି ଭେରାଇଟି ତାର ଗୋଟେ ଝଣ୍ଡା ବନେଇଛନ୍ତି ମୋ ବାପା। ଦେଖନ୍ତୁ, ଫୁଲ ଗୁଡ଼ାକ ଝୁଲେଇଛନ୍ତି, ମୁଁ ଜାଣିପାରୁନି। ଆଉ ଦେଖିପାରୁଥିବେ, ଏଇଟା କାନ୍ଦୁଲ ଗଛ, ଏଇଟା ଆମର। ଆଉ ଦେଖନ୍ତୁ, ଏପଟେ ବାଡ଼ କରାହେଇଛି, ତାର ବାଡ଼ଟା ଏଇଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଦେଖେଇବି, ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଓକେ, ଭିତରକୁ ଟିକେ ପଳେଇବା। ତ ଆପଣମାନେ ଦେଖିପାରୁଥିବେ, ଉପରେ ଏତେ ଘଞ୍ଚ, ଏଇଟା ଦେଖନ୍ତୁ, ଏତେ ଘଞ୍ଚ। ଭିତରେ ଦେଖିଲେ ଆପଣମାନେ ଭାବିପାରିବେନି। କାନ୍ଦୁଲ ବାଡ଼ଟା ଦେଖିପାରୁଥିବେ, ଯୁଆଡ଼େ ଦେଖନ୍ତୁ, ଯୁଆଡ଼େ ଦେଖିଲେ ଦେଖନ୍ତୁ, ଯୁଆଡ଼େ ବି ଦେଖନ୍ତୁ କାନ୍ଦୁଲ ବାଡ଼ଟା। ଉପରେ ପୁରା ଫାଙ୍କା, କିନ୍ତୁ ଉପରେ ପୁରା ବହୁତ ଘଞ୍ଚ, ପ୍ରବଳ ଘଞ୍ଚ। ଆପଣ ଠିଆ ହେଇକି, ସେଥିପାଇଁ ମୁଁ ନଇଁ ନଇଁକି ଯାଉଛି, ଠିଆ ହେଇକି ଯାଇପାରିବିନି। ଟିକେ ଦୂର ଅଛି, ଆଉ ଟିକେ ଗଲେ ଆମେ ବାହାରକୁ ସେପଟେ ବାହାରିପାରିବା। କେତେ ଘଞ୍ଚ ଦେଖନ୍ତୁ, ଘଞ୍ଚ ପୁରା ଘଞ୍ଚ। ଏଇଟା ଗେଟ୍, ମୋର ଛୋଟ କିଚେନ୍ ଗାର୍ଡ଼େନର ଗେଟ୍। ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଚିହ୍ନି ପାରିଲେ କି ଗଛଟା? ଏଇଟା ହେଉଛି ଗୁଆ ଗଛ। ତ ମୋ ଭାଇ, ୟାର କାହାଣୀ ହେଲା, ମୋ ଭାଇଟା ଜଣେ କେରଲା ଯାଇଥିଲା ଆଉ ସିଏ ଆଣିକି ଦେଇଥିଲା ଏଇଟା ଚାରିଟା ମଞ୍ଜି। ମୁଁ ଲଗେଇଥିଲି, ତିନିଟା ଉଠୁଛି ଆଉ ଦୁଇଟା ଉଠି ପାରିଲାନି। ଏମିତି ଗେଣ୍ଡୁ ଫୁଲଟା ଏଇଟା ଦୁଇଟା ଅଛି। ଆଉ ଏଇ ଗଛଟା ଆପଣ ଚିହ୍ନି ପାରୁଛନ୍ତି ଗଛଟା? ଦେଖନ୍ତୁ, ଦେଖନ୍ତୁ, ଜାଣିପାରିଲେ? ଏଇଟା ଗୋଟେ କନ୍ଦମୂଳ ଗଛ। ତାର ବଡ଼ ବଡ଼ ଏଇଟା ଗୋଟେ ସଜନା ଗଛ। ଏଇଟା କିଛି କାମକୁ ନାହିଁ। ହାଣିଥିଲି ବଡ଼ ବୋଲିକି, ଶାଖା ବାହାରିବ ବୋଲିକି, କିନ୍ତୁ ଆଉ କେତେଟା ଶାଖା ବାହାରିବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଲାପ ଗଛ, କିଛି ଫୁଲ ହେଇନି। ଏଇଠି ଗୋଟେ ଦେଖନ୍ତୁ ଗଛ, ଭଣ୍ଡା ଗଛ ଗୋଟେ ଅଛି, ଖାଉନୁ ଆମେ। ମନ୍ଦାର ଗଛ ଗୁଡ଼ା ଅଛି, ଦେଖିପାରୁଥିବେ। ଆଉ ଘାସ ପ୍ରବଳ ହେଇଯାଇଛି। ଦେଖନ୍ତୁ, ଗଛଟା ଏଟା ଲଟା। ଆଉ ଦେଖନ୍ତୁ, ଗୋଟେ ଗଛ ଦେଖିବେ, ଗୋଟେ କେତେ ହେଇଛି ଦେଖିପାରିଲେ? କେତେ ଅମୃତ ହେଇଛି, କିନ୍ତୁ କିଏ ଖାଆନ୍ତି ଏଇଟା? କିନ୍ତୁ ପାଚି ସଢ଼ିଯାଏ। ସେଠି ସଢ଼ିଗଲା ପରେ ଚଢ଼େଇମାନେ ଖାଆନ୍ତି। ଏଇଟା ଗୋଟେ ଶାଗ ଗଛଟା, ଏଠି ଦେଖିପାରୁଥିବେ। ଏଇଟା ପତା ପତ୍ରଟା ଖିଆଯାଏ, ତା ହଳଦୀ ଦେଖିପାରୁଥିବେ, ହଳଦୀ। ଆଉ ଏଇଟା କିଛି ଏମିତି ଝାଡ଼ୁ ଗଛ ଗୁଡ଼ା ଅଛି, ଆଉ ଏପଟେ ବି ବହୁତ ଅଛି, ଦେଖିବି ଏମିତି। ଏଇଟା ଦେଖନ୍ତୁ, ଝାଡ଼ୁ କେମିତି ଘଞ୍ଚ ହେଇଛି। ତୁଳସୀ ଗଛ ବି ଅଛି, ଗୋଟେ ଝାଡ଼ୁ ଗଛ କେମିତି ଘଞ୍ଚ ଦେଖିପାରୁଥିବେ। ଦେଖିଲେ? ହଁ। ବର୍ତ୍ତମାନ ଦେଖନ୍ତୁ, ଏଇଟା କଦଳୀ ଗଛ, କଦଳୀ କିଛି ହେଇନି। ଏଇଟା ଏଠି ଗୋଟେ ଉଠିଛି, ଏଠି ଦେଖାଯାଉନି, ଅନ୍ଧାରିଆ କଳା ଦେଖାଯାଉଛି। ଆଉ ଭିତରକୁ ପଳେଇବା, ଏମିତି ଅନ୍ଧାର। ଏଇଟା ଗୋଟେ ଲିଚୁ ଗଛଟା, ଏଇଟା ବଡ଼ ହଉ। ଏଇଟା ଗୋଟେ ସଲପି ଗଛ, ଜାଣିପାରୁଥିବେ, ଯୋଉ ତାଡ଼ି ପିଅନ୍ତି। ଏଇଟା ଗୋଟେ ଆମ୍ବ ଗଛ, ମୋ ବାପା ଲଗେଇଥିଲା ଏଇଟା, ଦେଖିପାରୁଥିବେ। ତା ଭିତରେ କେତେ ଅନ୍ଧାର, ବାପରେ ବାପରେ। ଏଇଭଳିଆ ସବୁ ଆମର ଛୋଟ କିଚେନ୍ ଗାର୍ଡ଼େନ୍। ଆଉ। କିଚେନ୍ ଗାର୍ଡ଼େନ୍, କିନ୍ତୁ ଏଠି କିଛି ନାହିଁ। ମନ୍ଦାର ଗଛ ଗୁଡ଼ା ଏଠି ବିରାଟ ବିରାଟ ହେଇଯାଇଛି। କାଟିବା କାଟିବା ବୋଲି କାଟି ହେଉନି। ସେଇଠି ଦେଖିପାରୁଥିବେ, ସେଠି ଟିକେ ସେଇଟା ଆଲୋଭେରା ମୁଁ ଲଗା ହେଇଥିଲା ଆଲୋଭେରାଟା, ଟିକେ ଦେଖ। ତ ଏଇଟା ଥିଲା ସାଙ୍ଗମାନେ ମୋର ଛୋଟ କିଚେନ୍ ଗାର୍ଡ଼େନଟା। ଆପଣମାନେ ଦେଖିପାରିଲେ, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଗଛ ଅଛି। ଆଉ ଏଠୁ ଦେଖନ୍ତୁ, ଏଠୁ ଏଇଟା ପୁରା ଫାମିଲି କେମିତି ଘଞ୍ଚ ହେଇଛି ଏଇଠି। ପାହାଡ଼ ଗୋଟେ ବିରାଟ ପାହାଡ଼, ସେ ପାହାଡ଼ ତଳେ କହିଲେ ଚଳେ ମୋ ଘରଟା ଅଛି। ଆଉ ଏପଟେ ଗୋଟେ ପାହାଡ଼ ଅଛି, ଦେଖିପାରୁଥିବେ। ପାହାଡ଼, ଏଇଟା ଗୋଟେ ପାହାଡ଼। ଏପଟେ ଆମର ସେ ଜିଓ ନେଟୱାର୍କ ଅଛି। ଆପଣଙ୍କୁ ଟିକେ ଜୁମ୍ କରିକି ଦେଖୁଛି। ଏଇଟା ଏପଟେ ମଧ୍ୟ ପାହାଡ଼ ଅଛି। ଏମିତି ବାଦଲ ବହୁତ ବଢ଼ିଆ ଦେଖାଯାଉଛି। କଲେ ଏଇଟା ହେଉଛି ମୋର ୱାର୍ଲଡ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।